ଅଛି ରାତି 8-9। ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ। ମୋହିନୀ, ଦିଗ୍ବିଜୟ ଆଉ ଅପରାଜିତା ତ ଅମିତଙ୍କୁ ଆଣିବା ପାଇଁ ହସ୍ପିଟାଲ ଯାଇଥିଲେ। ତୋର ଅମିତଙ୍କ ସହିତ ଦେଖା ହେଲା କୋଉଠି? ଏଇ ଅମିତ ମତେ ଫ୍ରେଣ୍ଡସିପ୍ ଡେ ପାଇଁ ଜବରଦସ୍ତି ଜୁଏଲରି ସପ୍ ନେଇଗଲେ। ସେଥିପାଇଁ ସବୁ କାମକୁ ପଛରେ ପକାଇ ମତେ ଅମିତଙ୍କ ପାଖକୁ ଯିବାକୁ ପଡ଼ିଲା। ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ ଆଜି ରାତି 8-9 କେବଳ ସିଦ୍ଧାର୍ଥ ଟିଭିରେ।